ମୋ ଗାଡିର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ମୋ ଗାଡି ପୁରା ଖତ ହେଇଗଲା। କଣ ହେଇଛି ଆସ କହୁଛି। ହାଇ ହେଲୋ ସାଙ୍ଗମାନେ, ୱେଲକମ୍ କରୁଛି ମୋର ଗୋଟେ ଫ୍ରେଶ ମିନି ବ୍ଲଗକୁ। ଆପଣମାନେ ଜାଣିଛନ୍ତି ନା ନାଇଁ ଜାଣିନି, ହେଲେ ସକାଳୁ ଉଠିକି ଦେଖୁଛି ରାତିରେ ବହୁତ ବର୍ଷା ହେଇଛି। ଚାରିଆଡେ ଭୂଇଁ ପୁରା ଉଦା ହେଇଯାଇଛି। ଯଦି ମୋ କଥା ବିଶ୍ୱାସ ହଉନି ଆମ ମିଟୁକୁ ପଚାରନ୍ତୁ, ସିଏ ଠିକ ସତ କହିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡି ହେଇଯିବା, ଆଜି ବହୁତ କାମ ଅଛି ମୋର। ଫଟାଫଟ ରେଡି ହେଇଗଲି ଖାଇକି। ଆଉ ମୋ ଗାଡିର ଅବସ୍ଥା ଦେଖନ୍ତୁ, ବାହାରେ ଫିଙ୍କି ଦେଲେ ବି କେହି ନେବେନି, ଏମିତି ଧୂଳି ହେଇଛି ଗାଡିଟା। ହାଇ ଦେଖନ୍ତୁ ଆସିକି ପହଞ୍ଚି ଯାଇଛି ଆମ ଗାଈଟା ତୁରାଣୀ ଖାଇତେ। ଓ ବାବା, ତୁରାଣୀ ଆଗୁଆ ହିଁ ଖାଇ ଦେଇଛି, ତାପରେ ବୋଉକୁ ଚାହିଁଛି ସିଏ। ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଘରୁ ବାହାରି ପଳେଇ ଆସିଲି। କୋଉଠି ଯାଉଛି ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଜାଣିପାରିବେ। ପହଞ୍ଚି ଗଲି ଆସିକି ବାଲେଶ୍ୱର ଚେତକ ସର୍ଭିସ ସେଣ୍ଟରରେ। ମୋ ଗାଡିକୁ ବହୁତ ଜ୍ୱର, ସେଥିପାଇଁ ତାକୁ ଗୋଟେ ସେଲାଇନ ଦେଇତେ ନେଇ ଆସିଲି ବାଲେଶ୍ୱର। ମୋ ଗାଡିକୁ ମତେ ନ କହିକି ଉପରକୁ ଟେକି ଦେଲେ, କହୁଛନ୍ତି ରନିଂ ବହୁତ ହେଇଛି, ବ୍ରେକ୍ ସୋ ପୁରା ଖାଇଯାଇଛି, ସେଗା ନୂଆ ଲାଗିବ। ମୁଁ ଭାବିଥିଲି କମ ପଇସାରେ ସର୍ଭିସିଂ ହେଇଯିବ, ହେଲେ ବଡ ଝଟକା ଗୋଟେ ଲାଗିଲା। ମୋ ଗାଡିର ଏମିତି ଅବସ୍ଥା କରିଦେଲେ ମୋ ଆଖି ସାମ୍ନାରେ ମୁଁ ଦେଖି ନ ପାରି ବାହାରକୁ ପଳେଇ ଆସିଲି। ଆହୁରି ଦେଖୁଛି 8-10ଟା ଗାଡି ଆସିଛି ସର୍ଭିସ ପାଇଁ। ଭାଗ୍ୟ ଭଲ ମୁଁ ସକାଳୁ ପଳେଇ ଆସିଲି, ନହେଲେ ମୋର ଆଜି ଘରେ ଯାଇତେ ରାତି ହେଇଯାଇଥାନ୍ତା। ଆଉ ମୋ ଗାଡିକୁ ଭାଇ ଟେଷ୍ଟ ଡ୍ରାଇଭ ପାଇଁ ନେଇକି ଯାଇଥିଲେ। ସାଙ୍ଗମାନେ ସେଠି ଆଉ ଭିଡିଓ କଲିନି, ଭିଡିଓ କରିବା ପାଇଁ ମନା କଲେ। ଆସିକି ହାଇୱେ ସାଇଡରେ କରୁଛି ଭିଡିଓ ଦେଖନ୍ତୁ। ସର୍ଭିସ ପରେ ମୋ ଗାଡି ପୁରା ଚମକୁଛି ନା। ଆପଣ ମାନଙ୍କୁ କାହାକୁ କାହାକୁ ବଜାଜ ଚେତକ ଇଭି ଭଲ ଲାଗେ କହିବେ ତ। ଆଜି ଏଇଠି ରଖିଲି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।